ଫାଇନ୍ ସେଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଚିଟ୍ଫଣ୍ଡ ଠକେଇ ମାମଲା ସଂସ୍ଥାର ନିର୍ଦ୍ଦେଶକ ତଥା ଭିନ୍ନକ୍ଷମ ଅଭିନେତା ମହମ୍ମଦ ନାସିରକୁ ହାଇକୋର୍ଟରୁ ମିଳିଲା ଜାମିନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମାମଲାରେ ନାସିରକୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ବାଲେଶ୍ୱର ଭଦ୍ରକ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଫାଇନ୍ ସେଲ୍ସ ପ୍ରାଇଭେଟ୍ ଲିମିଟେଡ୍ ନାମକ ଚିଟ୍ଫଣ୍ଡ ସଂସ୍ଥା ଅନେକ ଲୋକଙ୍କୁ ଲୋଭନୀୟ ଅଫର ଦେଖାଇ କୋଟି କୋଟି ଟଙ୍କା ଠକିଥିବା ନେଇ ସିବିଆଇ ଓଡିରେ ମାମଲା ରୁଜୁ ହୋଇଥିଲା। ଚାର୍ଜସିଟ୍ ଦାଖଲ ପରେ ନାସିରକୁ 2019 ନିଜ ହେଫାଜତକୁ ନେଇଥିଲା ଇଡି। 2019 ପରଠାରୁ ସେ ବିଚାର ବିଭାଗୀୟ ହାଜତରେ ଥିଲା। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।